ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ଅନୁଦୀପ ଚ୍ୟାନେଲକୁ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ଭିଡ଼ିଓଟି। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ବାଇକ୍ରେ ବାହାରି ପଡ଼ିଲୁ ନୟାଗଡ଼ ଜିଲ୍ଲାର ମା ବୈଷ୍ଣୋ ଦେବୀ ମନ୍ଦିର ବୁଲିବା ପାଇଁ। ବର୍ତ୍ତମାନ ରାସ୍ତାରେ ଗଲାବେଳେ ବାଟରେ କିଛି କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ହନୁମାନ ମୂର୍ତ୍ତି କରାଯାଇଛି। ମୋତେ ତ ଭଲ ଲାଗିଲା, ସେଥିପାଇଁ କିଛି କିଛି ମୁଁ ସୁଟ୍ କରିଦେଇଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏଇଠି ଗୋଟିଏ ମାଆର ମନ୍ଦିର। ଚାଲନ୍ତୁ, ଆଉ ଆଗକୁ କ'ଣ କ'ଣ ଅଛି ସବୁ ଦେଖିବା। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ମାଆଙ୍କ ମନ୍ଦିରକୁ ଗଲାବେଳେ ବାଟରେ ଆମେ ରାସ୍ତା ଭୁଲି ନଥିଲୁ, କାରଣ କିଛି କିଛି ଦୂରରେ ମାଆଙ୍କର ପୋଷ୍ଟର ଲାଗି ରହିଥିଲା। କୌଣସି ଅସୁବିଧା ଆମକୁ ହୋଇନଥିଲା। ବାଟରେ ଗଲାବେଳେ ଗୋଟେ ଗୋଟେ ଜାଗାରେ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ପଡ଼ୁଥିଲା। ମୋତେ ଏଇ ଦୃଶ୍ୟ ଗୁଡ଼ିକ ବହୁତ ଭଲ ଲାଗିଥିଲା। ମୁଁ ସେଥିପାଇଁ କିଛି କିଛି ଭିଡ଼ିଓ କରିଦେଇଥିଲି, ଯାହାକି ଆପଣମାନଙ୍କ ସହିତ ମୁଁ ସେୟାର କରିପାରୁଛି। ଆମେ ଓଡ଼ଗାଁରୁ ହିଁ ବାହାରିଥିଲୁ ମା ବୈଷ୍ଣୋ ଦେବୀ ମନ୍ଦିର। ଆମକୁ ବାଟରେ 17 କିଲୋମିଟର ଯିବାକୁ ପଡ଼ିଥିଲା। ଆଉ ସେଥିପାଇଁ ବାଟରେ ଏତେ ବାଟ ଯିବା ଭିତରେ ମୁଁ କିଛି କିଛି ସୁଟ୍ କରିଦେଇଥିଲି, ଯାହା ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ବାଟ ସାରା ଆମେ ବହୁତ ଏନ୍ଜୟ କରି କରି ଯାଉଥିଲୁ। ଏବେ ଆପଣମାନେ ଦେଖନ୍ତୁ, ଗୋଟେ ଛୋଟ ବ୍ରିଜ୍ ତଳେ ଗୋଟେ ଛୋଟ ନଈଟିଏ ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଏକ ଭୋଗ ସାମଗ୍ରୀ ଦୋକାନ। ଏଠି ଦେଖନ୍ତୁ, ଦୀପ ଆଉ ଭୋଗ କିଣିଥିଲୁ, ମା ପାଇଁ ଶଙ୍ଖା କିଣିଥିଲୁ। ଭୋଗ ଏଇଠୁ କିଣିଲେ ଠିକ୍ ହେବ, ଆମ ଦ୍ୱାରା କୌଣସି ଲୋକ ଉପକୃତ ହୁଅନ୍ତୁ। ଏବେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମା ବୈଷ୍ଣବ ଦେବୀ ପୀଠରେ। ଦେଖନ୍ତୁ, କେତେ ବଡ଼ ପ୍ଲେସ୍। ଆଉ ଏଇ ଜାଗା ଗୁଡ଼ାକରେ ସବୁ ଥୁଆ ହେଉଛି ଆମର ଗାଡ଼ି, କାର୍, ବାଇକ୍। ଦେଖନ୍ତୁ କେତେ କ'ଣ ଥୁଆ ହେଇଛି। ଆଉ ଏଇ ସବୁ ଦୋକାନ। ଏଇ ଜାଗାରେ ପୁରା ସଫିସିଏଣ୍ଟ ଜାଗା ରହିଛି ଗାଡ଼ି ପାର୍କିଂ ପାଇଁ, ଖାଇବା ଷ୍ଟଲ୍ ଆଉ ପୂଜା ସାମଗ୍ରୀ ଜିନିଷ ଆଉ ଦୋକାନ ପୁରା ଭରପୁର। ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିଲୁ ମାଙ୍କ ପାଖକୁ ପୁରା ସିଧା ସିଧା। ଏ ଦୁଇ ପଟେ ଜଙ୍ଗଲ କଟାଯାଇ ରାସ୍ତା କରାଯାଇଛି। ଏବେ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଏବେ ଏଇ ବାମ ପଟେ ଯେଉଁ ମନ୍ଦିରଟି, ସେ ମନ୍ଦିରଟି ହେଉଛି ହନୁମାନଙ୍କ ମନ୍ଦିର। କେତେ ସୁନ୍ଦର ପ୍ଲେସ୍, ବହୁତ ସୁନ୍ଦର। ସେ ଜାଗାକୁ ଆପଣ ଗଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇ ମନ୍ଦିର ହନୁମାନଙ୍କ ମନ୍ଦିର। ଏସବୁ ପାହାଡ଼ କଟା ଯାଇକି ଏ ମନ୍ଦିର ସବୁ କରାଯାଇଛି। ଦେଖନ୍ତୁ, ଏଇ ପାହାଡ଼ ସବୁ କେମିତି କଟା ହେଇଛି, ଜଙ୍ଗଲ, ପୁରା ଜଙ୍ଗଲ। ଆମେ ଚାଲି ଚାଲି ଯାଇକି ପହଞ୍ଚିଲୁ। ଦେଖନ୍ତୁ, ଏଇ ଜାଗାରେ ଚପଲ ରଖାଯାଏ। ଏବେ ମୋ ପୁଅ ଏଇଠି ଜାଗାରେ ଏଇଠି ଚପଲ ରଖୁଛି। ଦେଖନ୍ତୁ, ଆମେ ଏଇ ଜାଗାରେ ଚପଲ ରଖିଲୁ। ମୋ ପୁଅ ବର୍ତ୍ତମାନ ଏଠି ଚପଲ ଖୋଲୁଛି। ଦେଖନ୍ତୁ, ଇଏ ହେଉଛି ମାଆର ପୁରା ପ୍ରବେଶ ଦ୍ୱାର। କେତେ ସୁନ୍ଦର ପ୍ଲେସ୍, ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ସୁନ୍ଦର, ପୁରା ଆଖି ଝଲସି ଯିବ। ଏତେ ସୁନ୍ଦର ଜାଗା, ଆପଣ ଥରେ ଯାଇ ବୁଲି ଆସନ୍ତୁ, ଦେଖିବେ ପୁରା ଆଖି ଲାଖିକି ରହିଯିବ। ଆପଣମାନେ ଦେଖନ୍ତୁ, ଲୋକଙ୍କର ବହୁତ ଭିଡ଼। ଏଇ ଯେଉଁ ଗୁମ୍ଫାଟି ଆପଣମାନେ ଦେଖୁଛନ୍ତି, ଏ ଗୁମ୍ଫାଟି ହେଉଛି 180 ଫୁଟ ଲମ୍ବାର ଗୁମ୍ଫା। ଏଇ ଗୁମ୍ଫା ଭିତରେ ମା ବୈଷ୍ଣୋ ଦେବୀ ଅଛନ୍ତି। ଯେହେତୁ ସେ ଭିତରକୁ କ୍ୟାମେରା ଆଲାଓ ନାହିଁ। ଏ ହେଉଛି ରେଷ୍ଟ ରୁମ୍। ଯେହେତୁ ଲୋକମାନେ ଏତେ ବାଟରୁ ଆସିଥିବେ ପାହାଡ଼ ଚଢ଼ି, ରେଷ୍ଟ ନେବେ। ଆଉ ଏବେ ଦେଖିବା ଚାଲନ୍ତୁ, ଇଏ ହେଉଛି ମାଆର ପ୍ରତିମୂର୍ତ୍ତି। ପୁରା ପିତ୍ତଳରେ ବନାଯାଇଛି ମାଆର ପ୍ରତିମୂର୍ତ୍ତି। କେତେ ସୁନ୍ଦର, ବହୁତ ସୁନ୍ଦର। ମା ତ ସ୍ୱୟଂ ଜଗତ ଜନନୀ। ଏଇପଟେ ହେଉଛି ପ୍ରବେଶ। କେତେ ସୁନ୍ଦର ସିନେରୀ ଆଉ ଏତେ ସୁନ୍ଦର ପ୍ଲେସ୍, ପୁରା ମନଲୋଭା। ଦେଖନ୍ତୁ, ମୋ ପୁଅ ଆଗରେ ଆଗରେ ଯାଇକି ଦୌଡ଼ୁଛି। ଏବେ ବର୍ତ୍ତମାନ ଏଇ ଗୁମ୍ଫା ଭିତରକୁ ଆମେ ମାଆଙ୍କୁ ଦର୍ଶନ କରିବାକୁ ଯିବୁ। ଦେଖନ୍ତୁ, ସେ ଭିତରେ, ଗୁମ୍ଫା ଭିତରେ ଯେଉଁ ଲାଇଟ୍ ଲଗାଯାଇଛି। ଯେହେତୁ ଗୁମ୍ଫା ଭିତରକୁ କ୍ୟାମେରା ଆଲାଉ ନାହିଁ, ଆମେ ସେ ଭିତରକୁ ଆଉ ମୋବାଇଲ ନେଇ ଯାଇପାରିଲୁନି। ଏସବୁ ହେଉଛି ବାହାର ପଟର ଦୃଶ୍ୟ। ମୁଁ ଏ କିଛି କିଛି ଏଇ ଦୁଆର ମୁହଁରେ ଠିଆ ହୋଇ ସୁଟ୍ କରିଦେଇଥିଲି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ସେ ଭିତର, ବହୁତ ସୁନ୍ଦର। ଏ ପାହାଡ଼ ଖୋଳା ହୋଇ ଏ ମନ୍ଦିର କରାଯାଇଛି। ବହୁତ ସୁନ୍ଦର ଦୃଶ୍ୟ। ଆଉ ମାର ମନ୍ଦିର ସାମ୍ନାରେ ଇଏ ହେଉଛି ରେଷ୍ଟ ରୁମ୍। କେତେ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ, କେତେ ସୁନ୍ଦର ଜାଗା। ଏଇ ମାଙ୍କ ମନ୍ଦିର ପାଖାପାଖି ଭୈରବନାଥ ମନ୍ଦିର ଅଛି। କୁହାଯାଏ ଯେ ମାଙ୍କର ଦର୍ଶନ ପରେ ପରେ ଭୈରବନାଥଙ୍କର ଦର୍ଶନ କଲେ ପୁଣ୍ୟଫଳ ମିଳିଥାଏ ବୋଲି। ଏତେ ସୁନ୍ଦର ଜାଗାକୁ ଛାଡ଼ି ଆସିବାକୁ ଇଚ୍ଛା ହେଉନଥିଲା। ଯେହେତୁ ସନ୍ଧ୍ୟା ହେଇଯାଉଥିଲା, ପୁଅକୁ ନେଇକି ଯାଇଛୁ, ସେଥିପାଇଁ ଆମେ ଟିକେ ତରତର ଥିଲୁ ଆସିବୁ ବୋଲି। ଏଇଠି କିଛି ମୁଁ ଭିଡ଼ିଓ କରି ଏହି ଜାଗାରେ ଏତେ ଖୁସି ଲାଗୁଥିଲା। ଏହା ପ୍ରକୃତିକୃତ ନୁହଁ, ଏହା ହେଉଛି ମନୁଷ୍ୟକୃତ। କାରଣ ଏଇ ଜାଗାରେ ଆପଣମାନେ ଯାହା ବି ଦେଖିଲେ, ଏସବୁ ମଣିଷମାନଙ୍କ ଦ୍ୱାରା ହିଁ କରାଯାଇଛି। ଏତେ ବଡ଼ ପାହାଡ଼କୁ କଟାଯାଇ ଏତେ ସୁନ୍ଦର ମନ୍ଦିର ଗଢ଼ାଯାଇଛି। ଆଉ ମାଆଙ୍କୁ ତ ଦେଖିଲେ ଆଖି ଝଲସିଯାଏ। ଏଇ ଜାଗାରେ ଆମର ଦୀପ ଲଗାଯାଏ। ଆଉ ଏଇ ସାଇଡ଼ରେ ଦେଖନ୍ତୁ, କେତେ ସୁନ୍ଦର ପ୍ଲେସ୍। ବହୁତ ସୁନ୍ଦର ପ୍ଲେସ୍। ଏଇ ହେଉଛି ରେଷ୍ଟ ରୁମ୍। ବର୍ତ୍ତମାନ ଏବେ ମୁଁ ରେଷ୍ଟ ରୁମ୍କୁ ଆସିଲି ହେରି। ଏହି ରେଷ୍ଟ ରୁମ୍ ଭିତରେ ମାଆଙ୍କର ନଅଟି ପ୍ରତିମୂର୍ତ୍ତି ରଖାଯାଇଛି। ଦେଖନ୍ତୁ, ଏହି ପ୍ରତିମୂର୍ତ୍ତି ଗୁଡ଼ିକ କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ମୂର୍ତ୍ତି। ଦେଖନ୍ତୁ, ନଅଟି ପ୍ରତିମୂର୍ତ୍ତି, ଆପଣଙ୍କର ଆଖି ଝଲସିଯିବ, କେତେ ସୁନ୍ଦର ମୂର୍ତ୍ତି। ଦେଖନ୍ତୁ। ତାପରେ ଏଇଠି ଆମର ଗଣପତି ବାବା। ଗଣପତି ବାବାଙ୍କର ମୂର୍ତ୍ତି ତ ବହୁତ ସୁନ୍ଦର। ଏବେ ଦେଖନ୍ତୁ, ଏବେ ଦେଖନ୍ତୁ ଏଇ ପାହାଡ଼ ଆଉ ଏଇ ଜଙ୍ଗଲର ଦୃଶ୍ୟ କେତେ ମନଲୋଭା। ଏବେ ବର୍ତ୍ତମାନ ଆମର ମା ବୈଷ୍ଣବ ଦେବୀ ମନ୍ଦିର ବୁଲାବୁଲି ସରିଲା। ଆମେ ବର୍ତ୍ତମାନ ଯିବାକୁ ବାହାରିଲୁ। ବାଟରେ ଆସିଲା ବେଳେ ହନୁମାନ ମନ୍ଦିରରେ ହନୁମାନଙ୍କୁ ଦର୍ଶନ କରି ଆସିଥିଲୁ। ଦେଖନ୍ତୁ, କେତେ ସୁନ୍ଦର, ବହୁତ ସୁନ୍ଦର ହନୁମାନ ମୂର୍ତ୍ତି। ପୁରା ଆପଣଙ୍କର ଆଖି ଝଲସିଯିବ, ଏତେ ସୁନ୍ଦର। ଏବେ ବର୍ତ୍ତମାନ ଆମେ ଯାଉଛୁ ବାବା ଭୈରବନାଥଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଏତେ ବାଟ ଆସିଛୁ, ମାଆଙ୍କୁ ଦର୍ଶନ କଲୁ, ବାବାଙ୍କୁ କେମିତି ଦର୍ଶନ କରିବୁନି? ବର୍ତ୍ତମାନ ଦେଖନ୍ତୁ, ବାବା ଭୈରବନାଥ ଦର୍ଶନ କଲୁ। ସନ୍ଧ୍ୟା ହେଇ ଆସିଲେଣି। ଆମେ ବର୍ତ୍ତମାନ ଘରକୁ ବାହାରିଲୁ। କିଛି କିଛି ଫଟୋ ମୁଁ ସେଠି ଉଠାଇ ଦେଇଥିଲି, ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। Like, share, comment and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନେ ଏମିତି ଭଲ ପାଇବା ଆମକୁ ଦେଉଥାନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।